ରବିବାର ଦିନର କଥା। ମୋଟୁ ଏବଂ ପତଲୁ ମାର୍କେଟିଂ ଯିବାର ପ୍ଲାନ୍ କଲେ। 3ଟା ବାଜିଲା। ମୋଟୁ ମାର୍କେଟିଂ ଯିବା ପାଇଁ ବାହାରି ପଡ଼ିଲା, କିନ୍ତୁ ପତଲୁ ଆସିଲା ନାହିଁ। ମୋଟୁ ଅସ୍ଥିର ହୋଇ ପଡ଼ିଲା। ଆଉ ମୋଟୁ ପତଲୁ ଘର ଯାଇ ଦେଖେ ପତଲୁକୁ କିଏ ମର୍ଡ଼ର କରିଦେଇଛି। କିଛି ସମୟ ପରେ ସେଠାକୁ ଘସିଟାରାମ ଏବଂ ଜନ୍ ଆସିଲେ। ପତଲୁର ମର୍ଡ଼ର ହେଇଛି ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମୋଟୁ ପୋଲିସକି ଫୋନ୍ କଲା। ପୋଲିସ କିଛି ସମୟ ପରେ ସେଠାରେ ଆସି ପହଞ୍ଚିଗଲା। ପତଲୁକୁ ଭଲ ଭାବରେ ଦେଖିଲା ଆଉ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା। ପୋଲିସ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା, "ସତ କୁହ, ମର୍ଡ଼ର କିଏ କରିଛି ପତଲୁର?" ସମସ୍ତେ କହିଲେ, "ଆମେ ପତଲୁର ମର୍ଡ଼ର କରିନାହୁଁ।" ପୋଲିସ କହିଲା, "ଯଦି କେହି ମର୍ଡ଼ର କରିନାହଁ, ତାହେଲେ ପତଲୁ ମଲା କେମିତି? ଆଚ୍ଛା କହିଲ, ତମେ ସବୁ ସେହି ସମୟରେ କ'ଣ କରୁଥିଲ?" ପ୍ରଥମେ ମୋଟୁ କହିଲା, "ପତଲୁ ଆଉ ମୁଁ ମାର୍କେଟ ଯିବାର 3ଟାରେ ପ୍ଲାନିଂ ଥିଲା ଆଉ ପତଲୁ ଆସିଲା ନାହିଁ। ସେଥିପାଇଁ ମୁଁ ପତଲୁ ଘରକୁ ଆସି ଦେଖେ ତ ପତଲୁକୁ କିଏ ମର୍ଡ଼ର କରିଦେଇଛି।" ଘସିଟାରାମ କହିଲା, "ମୁଁ ଟିଚର, ସେଥିପାଇଁ ମୁଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲି।" ଶେଷରେ ଜନ୍ କହିଲା, "ମୁଁ ଘରେ ଶୋଇଥିଲି। ମୁଁ କେମିତି ଜାଣିବି ପତଲୁକୁ କିଏ ମର୍ଡ଼ର କରି?" ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା ପତଲୁକୁ କିଏ ମର୍ଡ଼ର କରିଛି। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ପତଲୁକୁ କିଏ ମର୍ଡ଼ର କରିଛି? ଯଦି ଜାଣିଛନ୍ତି, ଆପଣ କମେଣ୍ଟ କରି ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଷ୍ଟୋରି ଆରମ୍ଭରୁ କୁହାଯାଇଛି ସଣ୍ଡେ ଦିନର କଥା। ସଣ୍ଡେରେ କ'ଣ ସ୍କୁଲ ଖୋଲା ରହେ? ଘସିଟାରାମ କେମିତି କହୁଛି ସ୍କୁଲକୁ ଯାଇଥିଲା ପାଠ ପଢ଼ାଇବା ପାଇଁ? ଘସିଟାରାମ ପୋଲିସକୁ ମିଛ କହିଛି। ଘସିଟାରାମ ପତଲୁର ମର୍ଡ଼ର କରିଛି। ପୋଲିସ ଘସିଟାରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।